ଲକ୍ଷ୍ମୀ ଉପାସନା ମଧ୍ୟରେ ଆଦ୍ୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ ଏପରି ଅଷ୍ଟଲକ୍ଷ୍ମୀ ବ୍ୟତୀତ ଦେବୀଙ୍କ ସ୍ୱର୍ଣ୍ଣଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ନାଗଲକ୍ଷ୍ମୀ, ସ୍ୱର୍ଗଲକ୍ଷ୍ମୀ ଭାବରେ ପରିଚୟ ମଧ୍ୟ ରହିଛି। ତେବେ ପ୍ରଜାପାଳନ ଲାଗି ଧାନ୍ୟ ଲକ୍ଷ୍ମୀଙ୍କର ମହତ୍ୱ ସମାଜରେ ପ୍ରତିପାଦିତ ହୁଏ। ପ୍ରଥମାଷ୍ଟମୀ ପରେ ମାର୍ଗଶିର ମାସରେ ଯେଉଁ ଗୁରୁବାର ପଡେ ତାହା ଧାନ୍ୟ ଲକ୍ଷ୍ମୀଙ୍କର ଉପାସନାର ଏକ ସ୍ୱତନ୍ତ୍ର ତିଥି। ଦେବୀ ଧାନ୍ୟ ଲକ୍ଷ୍ମୀଙ୍କ ପ୍ରତୀକ ସ୍ୱରୂପ ମାଣପୂର୍ଣ୍ଣ ଧାନକୁ ସ୍ଥାପନ କରାଯାଇ ଉପାସନା କରାଯାଏ। ମାଣ, ଗଉଣୀ, ଗୁଆ, ନଡ଼ିଆ, ଧାନ, ଧାନମେଣ୍ଟା, ସିନ୍ଦୁର, କଦଳୀ ଇତ୍ୟାଦି ବ୍ୟବହାର ପୂର୍ବକ ନୂତନ ବସ୍ତ୍ରରେ ଆବୃତ କରି ମାଙ୍କୁ ଆହ୍ୱାନ କରାଯାଏ। ମାଣବସା ଏକ କୃଷିଭିତ୍ତିକ ପର୍ବ। ଏହି ଓଷା ଓଡ଼ିଶାର ନିଜସ୍ୱ। ଓଡ଼ିଶାକୁ ଲାଗିଥିବା ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗରେ ମଧ୍ୟ ଏହା ପ୍ରଚଳିତ। ବୈଦିକ ଯୁଗରେ ମନୁଷ୍ୟମାନେ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିଲେ। ବୈଦିକ ସାହିତ୍ୟରେ ଶସ୍ୟ ଲାଗି କୃଷି ଓ ସନ୍ତୁଷ୍ଟି ଲାଗି ଗଜ ଉପାସନା କରିବା, ଇନ୍ଦ୍ର ଉତ୍ସବ ପାଳନ କରିବା, ବସୁମତୀଙ୍କୁ ଆରାଧନା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଦେଖାଯାଏ। ପୁରାଣ ମାନଙ୍କରେ ଦେବାଦେବୀଙ୍କୁ ଭୃଗୁପତ୍ନୀ ଖ୍ୟାତିଙ୍କ ଠାରୁ ଓ ସମୁଦ୍ର ମନ୍ଥନରେ ଦେବୀଙ୍କ ଉତ୍ପତ୍ତି ଆଦି ବର୍ଣ୍ଣିତ। ସମଗ୍ର ସୃଷ୍ଟିର ପାଳନ କରତି ଭଗବାନ ବିଷ୍ଣୁଙ୍କର ନୀତିପତ୍ନୀ ଭାବେ ମଧ୍ୟ ବର୍ଣ୍ଣିତ। ମା କରୁଣାର ମୂର୍ତ୍ତିମନ୍ତ ବିଗ୍ରହ, ସୃଷ୍ଟି ସ୍ଥିତି ପାଳନକାରିଣୀ ହେତୁ ସେ ବନ୍ଦନୀୟ ହେବାକୁ ଲାଗିଲେ। ଜ୍ଞାନ, ବୁଦ୍ଧି, ଶାନ୍ତି, ବୀରତ୍ୱ, ସୌନ୍ଦର୍ଯ୍ୟ, ପରାକ୍ରମ, ନାଶ, ଅଭିଳାଷ, ନୈତିକତା, ଶସ୍ୟ, ସୁବର୍ଣ୍ଣ, ଆନନ୍ଦ, ପରମାନନ୍ଦ, ସ୍ୱାସ୍ଥ୍ୟ, ସନ୍ତାନ ଓ ଆୟୁଷ ଏହି 16 ନିଧିକୁ ପାଳନ ସ୍ୱୟଂ ମା ହିଁ ନିଜେ କରିଥାନ୍ତି। ସମଗ୍ର ଭାରତ ବର୍ଷରେ ତାଙ୍କର ବିସ୍ତୃତି ପ୍ରଶସ୍ତି ସବୁ ସମୟରେ ଥିବା ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଜଣାଯାଇଛି। ଭୁବନେଶ୍ୱରର ଅନନ୍ତ ଗୁମ୍ଫାରେ ଗଜଲକ୍ଷ୍ମୀ ଓଡ଼ିଶାର ଦେବୀଙ୍କ ସ୍ଥିତି ପ୍ରକାଶ କରେ। ଓଡ଼ିଶାର ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ଲକ୍ଷ୍ମୀ ଉପାସନାର ଚରମ ନିଦର୍ଶନ। ଓଡ଼ିଶାର ରାଷ୍ଟ୍ର ଦେବତା ପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ପତ୍ନୀ। ଓଡ଼ିଶାର ପଞ୍ଚସଖା ମାନଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ତତ୍ତ୍ୱ ବିଶାରଦ ଓଷାବାରର ପ୍ରବର୍ତ୍ତକ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରୁ ଏକ ସୁନ୍ଦର କଥା ବୁଝା ପଡେ। ସର୍ବବନ୍ଦନୀୟା ମା ଲକ୍ଷ୍ମୀ ତତ୍କାଳୀନ ଭକ୍ତ ଶିଆଚଣ୍ଡାଳୀଙ୍କ ସ୍ୱଚ୍ଛତା, ପବିତ୍ରତା ଏବଂ ଐକାନ୍ତିକ ଭକ୍ତିରେ ତରଳି ଯାଇ ମାଣବସା ଗୁରୁବାର ଦିନ ଶ୍ରୀମନ୍ଦିର ଛାଡ଼ି ଶ୍ରୀଆର ପୂଜା ମଣ୍ଡପରେ ଉପସ୍ଥିତ ହୋଇଥିଲେ। ମାତ୍ର ଦେଢଶୁର ବଳଭଦ୍ରଙ୍କ ନିଷ୍ପତ୍ତିରେ ମାଙ୍କୁ ମନ୍ଦିର ଛାଡ଼ି ଯିବାକୁ ନିର୍ଦ୍ଦେଶ ମିଳିଥିଲା। ଏହାର ପ୍ରତିବାଦ ସ୍ୱରୂପ ମା କୋପ କରିବାରୁ ଜଗନ୍ନାଥ ବଳଭଦ୍ର ଉଭୟ ଅକଥନୀୟ ଦୁର୍ଦ୍ଦଶା ଭୋଗ କଲେ। ଖାଦ୍ୟାଭାବ, ଜଳାଭାବ, ବସ୍ତ୍ରାଭାବ ଦେଖାଦେଲା। ନିଜର ଭୁଲ ବୁଝିପାରି ଲକ୍ଷ୍ମୀଙ୍କର ଶରଣାପନ୍ନ ହେଲେ। ଲକ୍ଷ୍ମୀ ସେହିଦିନ ଠାରୁ ଏକ ନୂତନ ପରମ୍ପରା ସୃଷ୍ଟି କଲେ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆଚାଣ୍ଡାଳ ବ୍ରାହ୍ମଣ ଏକାଠି ବସି ପ୍ରସାଦ ସେବନ କରିବେ। ଏହା ସର୍ବାଦୌ ଗ୍ରହଣୀୟ ମଧ୍ୟ ହେଲା। ମହାଲକ୍ଷ୍ମୀ ପରିବେଶ ସ୍ୱଚ୍ଛତା ଓ ମନର ପବିତ୍ରତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ମାଙ୍କୁ ଆରାଧନା କଲେ ସ୍ୱଚ୍ଛ ପରିବେଶ ଆବଶ୍ୟକ। ଯେଉଁଠାରେ ସ୍ୱଚ୍ଛ ପରିବେଶ ଥାଏ ମା ସେହି ସ୍ଥାନକୁ ବହୁତ ଭଲ ପାଆନ୍ତି। ଏଣୁ ମାଣବସାରେ ଲିପାପୋଛା କରାଯାଏ। ପ୍ରତ୍ୟେକ ଆବଶ୍ୟକ ଦ୍ରବ୍ୟକୁ ଅତ୍ୟନ୍ତ ପରିଷ୍କାର କରାଯାଏ। ବିଶେଷ ଭାବରେ ଆମ ସମାଜରେ ନାରୀ ଜାତିକୁ ମା ଲକ୍ଷ୍ମୀ ଭାବରେ ସମ୍ମାନ ଦିଆଯାଏ। ଗୃହିଣୀମାନେ ଏହି ମାଣବସା କାର୍ଯ୍ୟ କରିଥାନ୍ତି। ଘରଦ୍ୱାର ଲିପାପୋଛା କରି ଖଟୁଲିରେ ଏକ ମାଣରେ ନୂତନ ଧାନ ଓ ଧାନ ପେଣ୍ଡାରେ ମେଣ୍ଟି କରି ସେସବୁକୁ ନୂତନ ବସ୍ତ୍ରରେ ସଜାଇ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସଜାଇ ପୂଜା କରନ୍ତି। ଲକ୍ଷ୍ମୀ ପୁରାଣ ପାଠ କରାଯାଏ। ପ୍ରାତଃ, ମଧ୍ୟାହ୍ନ, ସାୟଂ ଏବଂ ପ୍ରାତଃ ଏହିପରି 3 ବେଳା ପୂଜା ଆରାଧନା କରାଯାଏ। ନୂଆ ଚାଉଳରେ ବିଭିନ୍ନ ପ୍ରକାର ପିଠା, ତରକାରୀ, କ୍ଷୀରି ଆଦି ପ୍ରସାଦ ଲାଗି କରାଯାଏ। ଏ ପ୍ରସାଦର ଏକ ସ୍ୱତନ୍ତ୍ର ମହକ ମଧ୍ୟ ଥାଏ। ମାର୍ଗଶିର ମାସର 4 ଗୁରୁବାରରେ ମାଣ ବସାଯାଏ। ମାଘ ମାସରେ ଓଷା ଶେଷ ବା ଉଜାଇଥାନ୍ତି। କେବଳ ପରିବାରର ସଦସ୍ୟଙ୍କ ଲାଗି ଭୋଗ ପ୍ରଦାନ କରାଯାଏ। ଏପରିକି ବିବାହିତ କନ୍ୟାକୁ ଭୋଗ ପ୍ରସାଦ ଦିଆଯାଏ ନାହିଁ। ଶ୍ରୀକ୍ଷେତ୍ର ପରିଭ୍ରମଣ ସମୟରେ ଜଗନ୍ନାଥ ଦର୍ଶନ ପରେ ପ୍ରତ୍ୟେକ ଭକ୍ତ ଲକ୍ଷ୍ମୀ ମନ୍ଦିରକୁ ଯାଇଥାନ୍ତି। ଘରେ ମା ମାନେ ଯେପରି ସମସ୍ତ ଭଣ୍ଡାର ଦାୟିତ୍ୱରେ ଥାନ୍ତି, ମହାଲକ୍ଷ୍ମୀ ଶ୍ରୀମନ୍ଦିରର ଭଣ୍ଡାର ଦାୟିତ୍ୱରେ ଥାନ୍ତି। ଏଣୁ ମହାଲକ୍ଷ୍ମୀଙ୍କର ଶ୍ରୀମନ୍ଦିରର ଗୁରୁତ୍ୱ ଅଧିକ ଥାଏ। ଇନ୍ଦ୍ରପୁତ୍ର ଲକ୍ଷ୍ମୀ ସ୍ତୋତ୍ର ପ୍ରମାଣ କରେ, ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବଳରାମ ଦାସଙ୍କୁ ଲକ୍ଷ୍ମୀ ପୁରାଣରୁ ପ୍ରମାଣ ମିଳେ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଲକ୍ଷ୍ମୀ ଅନ୍ୟ ଦେବୀ ମାନଙ୍କ ଅପେକ୍ଷା ସ୍ୱାଭିମାନୀ। ତାଙ୍କର ବିଚାର ପଣ୍ଡିତ ଭଳି ଧନ ସମସ୍ତଙ୍କ ହାତକୁ ଯିବ, ନଚେତ୍ ସାମାଜିକ ପ୍ରକ୍ରିୟା ବାଧା ପାଇବ। ଏହି ନ୍ୟାୟରେ ଜାତି ବର୍ଣ୍ଣ ଲକ୍ଷ୍ମୀଙ୍କ ପାଖରେ ନାହିଁ। ଧନ ସମସ୍ତଙ୍କର, ଲକ୍ଷ୍ମୀ ସମସ୍ତଙ୍କର। ମାତ୍ର ଧନ ପ୍ରାପ୍ତି ପାଇଁ କାୟ, ମନ, ବାକ୍ୟ ଓ ପରିବେଶ ସ୍ୱଚ୍ଛତା ପ୍ରତି ମା ଅଧିକ ଗୁରୁତ୍ୱ ଦିଅନ୍ତି।